ପରୀକ୍ଷିତଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜନ୍ମେଜୟ ହସ୍ତିନାପୁରର ରାଜା ହେଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତକ୍ଷକ ନାଗ ଦଂଶନ ଯୋଗୁଁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଛି, ସେ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ପୃଥିବୀରୁ ସମସ୍ତ ସର୍ପବଂଶକୁ ନିପାତ କରିବା ପାଇଁ ସର୍ପସତ୍ର ବା ସର୍ପଯଜ୍ଞ ଆରମ୍ଭ କଲେ। ଜନ୍ମେଜୟଙ୍କ ଦ୍ୱାରା ଆୟୋଜିତ ଏହି ଯଜ୍ଞ ଏତେ ଶକ୍ତିଶାଳୀ ଥିଲା ଯେ ବ୍ରାହ୍ମଣମାନେ ମନ୍ତ୍ର ପଢ଼ିବା ମାତ୍ରେ ପୃଥିବୀର କୋଣ ଅନୁକୋଣରୁ ସାପମାନେ ଆସି ଯଜ୍ଞକୁଣ୍ଡରେ ନିଆଁରେ ପଡ଼ି ଭସ୍ମ ହେବାକୁ ଲାଗିଲେ। ବଡ଼ ବଡ଼ ନାଗମାନେ ମଧ୍ୟ ଏହି ମନ୍ତ୍ରର ଶକ୍ତିରୁ ରକ୍ଷା ପାଇପାରିଲେ ନାହିଁ। ନିଜର ମୃତ୍ୟୁ ନିକଟ ଜାଣି ତକ୍ଷକ ନାଗ ଭୟରେ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଇ ତାଙ୍କ ସିଂହାସନ ପଛରେ ଲୁଚିଗଲେ। ଯେତେବେଳେ ବ୍ରାହ୍ମଣମାନେ ତକ୍ଷକଙ୍କ ନାମ ନେଇ ଆହୁତି ଦେଲେ, ତକ୍ଷକଙ୍କ ସହ ଇନ୍ଦ୍ରଙ୍କ ସିଂହାସନ ମଧ୍ୟ ଯଜ୍ଞକୁଣ୍ଡ ଆଡ଼କୁ ଟାଣି ହୋଇ ଆସିବାକୁ ଲାଗିଲା। ସର୍ପବଂଶକୁ ରକ୍ଷା କରିବା ପାଇଁ ମାତା ମନସାଙ୍କ ପୁତ୍ର ଆସ୍ତିକ ମୁନି ସେଠାରେ ପହଞ୍ଚିଲେ। ସେ ଜଣେ ମହାନ ବିଦ୍ୱାନ ଥିଲେ। ସେ ନିଜର ଜ୍ଞାନପୂର୍ଣ୍ଣ କଥା ଦ୍ୱାରା ରାଜା ଜନ୍ମେଜୟଙ୍କୁ ବହୁତ ପ୍ରସନ୍ନ କଲେ। ଜନ୍ମେଜୟ ପ୍ରସନ୍ନ ହୋଇ ଆସ୍ତିକ ମୁନିକୁ ବର ମାଗିବାକୁ କହିଲେ। ଆସ୍ତିକ ମୁନି କହିଲେ, ହେ ରାଜା, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ତେବେ ଏହି ସର୍ପଯଜ୍ଞକୁ ଏଇଠି ବନ୍ଦ କରିଦିଅନ୍ତୁ ଏବଂ ବାକି ବଞ୍ଚିଥିବା ସାପକୁ ଜୀବନଦାନ ଦିଅନ୍ତୁ। ରାଜା ନିଜ କଥା ରଖିବା ପାଇଁ ଅନିଚ୍ଛା ସତ୍ତ୍ୱେ ଯଜ୍ଞ ବନ୍ଦ କଲେ। ଏହିପରି ଭାବରେ ତକ୍ଷକ ଏବଂ ଅନ୍ୟ କିଛି ସର୍ପ ବଂଶ ରକ୍ଷା ପାଇଗଲେ। କୁହାଯାଏ ଯେ ଏହି କାହାଣୀ ଶୁଣିଲେ ବା ମନେ ପକାଇଲେ ସର୍ପ ଭୟ